ମାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ୍। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସତ୍ୟନାରାୟଣ ରୂପୀ ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ଆପଣମାନଙ୍କ ମଥାକୁ ଆମର ଗାୟକମାନଙ୍କର ଚାମର ସ୍ପର୍ଶ କରୁ, ମନବାଞ୍ଛା ପୂରଣ ହେଉ। ହରି ବୋଲ, ଜୟ ଶ୍ରୀରାମ। ଆମ ସାଙ୍ଗରେ ଅଛନ୍ତି ଗାୟକ ମୁରଲୀଧର ବେହେରା, ବାମଡିହ, ଖୋର୍ଦ୍ଧା। ଆଜ୍ଞା ନମସ୍କାର। ନମସ୍କାର। ତାଙ୍କ ସାଙ୍ଗରେ ଯୁଝିବା ପାଇଁ ଆସିଛନ୍ତି ଗାୟକ ବିଶ୍ୱନାଥ ପଣ୍ଡା, ତଣ୍ଡାଳ, ଖୋର୍ଦ୍ଧା। ନମସ୍କାର। ନମସ୍କାର। ବିଷୟ ହେଉଛି ଆମର ମଦନାବତୀ ସ୍ୱୟମ୍ବର। ଇଏ ଅଣା ହେଇଛି ଆନନ୍ଦ ରାମାୟଣରୁ ଏବଂ ବେଳେବେଳେ ମହାଭାରତରୁ ନାନା କାହାଣ ସଂଗ୍ରହ କରିକିରି ଆମର ପୁରାତନ ଗାୟକମାନେ ତାଙ୍କ ଶିଷ୍ୟମାନଙ୍କୁ ଦେଇଛନ୍ତି। ଶିଷ୍ୟ ପରମ୍ପରା ପରେ ଆସୁଛି। ମୁଁ ଆଗରୁ କହିଥିଲି ଯେ ରାମଚନ୍ଦ୍ରଙ୍କର ଯେଉଁ ମୂଳ କାହାଣୀ ବାଲ୍ମୀକି ଲେଖିଥିଲେ, ବାଲ୍ମୀକିଙ୍କୁ ପଚାରିଥିଲେ ପୃଥିବୀରେ ଗୋଟେ ଏଭଳି କିଏ ଭଲ ମଣିଷ ଅଛି, ଭଲ ମଣିଷ ରୂପେ ରାମଙ୍କୁ ପରିଚୟ ଦିଆଯାଇଥିଲା। ପରବର୍ତ୍ତୀ କାଳରେ ରାମଙ୍କୁ ପରମ ବ୍ରହ୍ମ କରାଗଲା, ଆପତ୍ତି ନାହିଁ। ଭଗବାନ କରିଥିଲା, ଭଗବାନ କହିଲେ ଗୋଟେ ଅସୁବିଧା ଅଛି, ଭଗବାନ ଯେଉଁ କାମ ଗୁଡ଼ା କରିବେ ଲୋକମାନେ ଆଉ ତା କରିବେନି। କାହିଁ ସେ ଭଗବାନ ବୋଲି କହିଲେ ନା ନାଇଁ, ଭଗବାନ ପିତୃ ସତ୍ୟ ପାଳିକି ଗଲେ ସମସ୍ତେ ସେ ଏସବୁ ଭଗବାନ କରୁନାହାନ୍ତି, ଭଲ ମଣିଷ ଜଣେ କରିଛି। ତାଙ୍କ ଭିତରେ ରାମ ଏବଂ ସୀତାଙ୍କ ଭିତରେ ଗଭୀର ପ୍ରେମ ଥିଲା, ଏହାକୁ ଭଗବାନ କରୁନାହାନ୍ତି, ଏଇଟା କଷ୍ଟ କାମ ନୁହେଁ, ଏହାକୁ ଜଣେ ଭଲ ମଣିଷ କରିଛି। ଏଇଟା ଆମର ଗୁରୁଦତ୍ତ ଏଇ ବିଦ୍ୟା ଠାକୁର ଅନୁକୂଳ ଚନ୍ଦ୍ର ସବୁବେଳେ ଏଇଟା ଆମକୁ ସବୁ କହୁଥିଲେ। ଏଇଟା ଭାରତର ପରମ୍ପରା, ପରିବାର। ତେବେ ଏଠି ରାମଙ୍କ କଥା ମୁଁ କାହିଁ କହିଲି, ରାମଙ୍କର ପୁତୁରା ଅର୍ଥାତ୍ ଶତ୍ରୁଘ୍ନର ବଡ଼ ପୁଅ, ଆଉ ଜଣେ ରଜାଙ୍କ ଝିଅ ମଦନାବତୀ ସାଙ୍ଗରେ ଯେଉଁ କାହାଣୀ ଅଛି, ଏଇଟା ଆମେ କାହିଁକି ଦେଲୁ ଦେଲୁ ଏଇଥିପାଇଁ ରାମଙ୍କ ଜେନିଓଲୋଜି, ରାମଙ୍କ ପରେ ପରେ ପୁରାଣମାନେ ଯେଉଁ ସବୁ କାହାଣୀ କହିଲେ ତ ଇତିହାସ ଚରିତ୍ର ହୋଇଗଲା। ତେଣୁ ସେଇ ଐତିହାସିକ ପୁରୁଷଙ୍କର ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପିଲା ଛୁଆ ହୋଇଛନ୍ତି। ଶତ୍ରୁଘ୍ନ ଯେଉଁ ଜାଗାଟା ଜୟ କରିଥିଲେ ସେଇଟା ଶ୍ରୀକୃଷ୍ଣଙ୍କର ମଥୁରା, ଲବଣାସୁରକୁ ଯେଉଁଠି କରିଥିଲେ ସେଠି ସେ ଜାଗା ତିଆରି କରିଥିଲେ। ତେଣୁ ଏଗୁଡ଼ାକ କାହାଣୀ ନୁହେଁ, ପୁରାଣରେ କଳ୍ପନା ଅଛି କିନ୍ତୁ ଇତିହାସ ମଧ୍ୟ ଅଛି। ତେଣୁ ସେଇ କାହାଣୀ ଅଛି, ମୁଁ ଆଉ ଅଧିକା କହିଲିନି। ଏଇ ହେଉଛି ମଦନାବତୀ ସ୍ୱୟମ୍ବର। ମଦନାବତୀ ସହିତ ଶତ୍ରୁଘ୍ନଙ୍କର ବଡ଼ ପୁଅର ବିବାହ କଥା ଭାଇ ଆମର କହିବେ। ଆରମ୍ଭ କରିବେ ପ୍ରଥମେ ଶ୍ରୀ ମୁରଲୀଧର ବେହେରା। ବୋଲନ୍ତୁ ସର୍ବେ ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ତତ୍ରାଣାନନ୍ଦ ଏକବାର ହରି ହରି ବୋଲ। ବିଶ୍ୱଜନନୀ ଝଙ୍କଡ଼ବାସିନୀ ବିଦ୍ୟାପ୍ରଦାୟିନୀ କବିକଣ୍ଠବାସିନୀ ଉତ୍କଳ ଭାରତୀ ଭଗବତୀ ମା ସାରଳାଙ୍କର ପୂର୍ଣ୍ଣ ପ୍ରତିଅରତି ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଈଶ୍ୱର ଭଗବାନ ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଦଳେଇ ଆଜ୍ଞା, ସର୍ବାଦୌ ସର୍ବପ୍ରଥମେ ପ୍ରାର୍ଥନା ବାଦୀପାଲା ଆମ ସହିତ ପ୍ରତିଯୋଗିତା ହିସାବରେ ଅଛନ୍ତି ମୋର ପୂଜ୍ୟସ୍ପଦ ବଡ଼ ଭାଇନା ବିଶ୍ୱନାଥ ପଣ୍ଡା ମହୋଦୟ।
ସର୍ବାଦ ସର୍ବପ୍ରଥମେ ରାମର ଯେତେବେଳେ ପ୍ରଥମ ପାଳି ପାଲାକାରମାନଙ୍କର କଥାନୁପନ୍ଥାକୁ ଅବଲୋକନ କରିବା ଜଣେ ପାଲାକାରର ଧର୍ମ। ମାଙ୍ଗୁଳିକ ଅନୁଷ୍ଠାନରେ ମୁଁ ଏକ ମଙ୍ଗଳାଚରଣ ଶ୍ଳୋକ ଆବୃତ୍ତି କରିବି। ଲେଖିଲେ ବାଲ୍ୟ ତୁ କୌତୁକ ବସାତ୍ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ ସ୍ୱହସ୍ତେ ଖାଦ୍ୟ ପାତ୍ରେ ଭ୍ରମୟନ୍ତୀ ପ୍ରାଙ୍ଗଣେ ଦୃଷ୍ଟୁଆ ଭୂଷଣ୍ଡ ମୁକ୍ତିଆ ଉଚ୍ଚିଷ୍ଟ ରାମ ରୂପ ଦର୍ଶନ ଦୁର୍ଗ ଉପରେ ଗଚ୍ଛତି ଅଙ୍ଗୁଳିଆ ସ୍ପର୍ଶ ଦେହି ଧ୍ରୁବ ମଣ୍ଡଳ ଗତୁ ଆଶା ଦେବତା ପାତୁ। ଦଳେଇ, ଉକ୍ତ ଶ୍ଳୋକରୁ ଯେଉଁ କର୍ତ୍ତା ବାହାରିବେ ସିଏ ମଙ୍ଗଳ କାମନା କରିବା ପାଇଁ ଆମ ମାନଙ୍କର କାମ୍ୟ। ଦେଖିବା ହେଲେ ମହାପ୍ରଭୁ ରାମ ଅବତାର ନେଇଛନ୍ତି, ସେ ରାମଙ୍କୁ ପରୀକ୍ଷା କରିବା ପାଇଁ ଦିନେ ଭୂଷଣ୍ଡ କାକ ପହଞ୍ଚିଲେ। ପରୀକ୍ଷାରେ ଭୂଷଣ୍ଡ କାକ ହାରିଯାଇ ଜାଣିପାରିଲେ ଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ରାମ। ତାଙ୍କୁ ଧରିବା ପାଇଁ ଅଙ୍ଗୁଳିଆ ସ୍ପର୍ଶ ଦେହି ଧ୍ରୁବ ମଣ୍ଡଳ ଗତୁଆ ସା ଦେବତା ପାତୁ ବହ। ବାଳକ ଅବସ୍ଥାରେ ଯେଉଁ ମହାପ୍ରଭୁଙ୍କର ହସ୍ତ ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା, ସେଇ ଅଭୟ କରରେ ତା ସେଇ ବାହୁ ଛାୟା ତଳରେ ବିଶ୍ୱବାସୀଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେଉ, ସମସ୍ତଙ୍କ ହୃଦୟରେ ଶାନ୍ତି ମୈତ୍ରୀ ଭାବ ପ୍ରତିଷ୍ଠା ହେଉ ବୋଲି ଆନନ୍ଦେ କବା। ତ୍ରେତାବତାର ଲୀଳା ହୋଇଲ ଭୋଗ ବଳା ଶିଳାରୁ ତାରିଲ ସୁଶିଳା ଅଚଳା ଧନୁ ଚଳା ମାର୍ଥା ବାବୁ। ରାଗ କାମଦି ପଦୁଟିଆ ଛାନ୍ଦ ଗାୟକ ଇଏ କବି ଗୋପାଳ ଚରଣ ପଣ୍ଡା, ଏଥିରେ ରାମାୟଣ ସରିଗଲା। ଯୋଉ ସାତଟା ଯାକ କାଣ୍ଡର କଥା ଏ ଗୋଟିଏ ପଦ ଭିତରେ କବି ସୁନ୍ଦର ଭାବରେ କହିଲେ। ହେ ବିଦଗ୍ଧ ମଣ୍ଡଳୀ, ମୁଁ ଆଜି ଆପଣଙ୍କୁ ସେଇ ଦିଗକୁ ନେଇଯାଉଛି। ମହାପ୍ରଭୁ ରାମ ଅଯୋଧ୍ୟାରେ ରାଜା, ଲଙ୍କାର ରାଜା ବିଭୀଷଣ, କିସ୍କିନ୍ଧ୍ୟାର ରାଜା ସୁଗ୍ରୀବ। ତେଣୁ ରାମରାଜ୍ୟ ଶାସନ ଚାଲିବା ପରିସର ଭିତରେ ଅନ୍ୟ ରାଜ୍ୟ ୟାକୁ ହିଁ ସମସ୍ତେ ଅନୁଧ୍ୟାନ କରିଛନ୍ତି। ମୁଁ ଆପଣଙ୍କ ଆଗରେ ଯେଉଁ ବିଷୟବସ୍ତୁଟି ଉପସ୍ଥାପନ କରିଛି ତାହାର ଦେଶକାଳ ପାତ୍ର କିଏ ଆପଣଙ୍କ ଆଗରେ କହିବା ପାଇଁ ଯିବି। ଶିବଦତ୍ତ ରାଜ୍ୟ ରାଜା କମ୍ଭୁକଣ୍ଠ, ଶିବଦତ୍ତ ରାଜ୍ୟ ରାଜା କମ୍ଭୁକଣ୍ଠ, ସୁଖେ ପାଳୁଥିଲେ ପ୍ରଜା, ସୁଖେ ପାଳୁଥିଲେ ପ୍ରଜା, ଶାନ୍ତି ମୈତ୍ରୀ ଗୁଣେ ପରଜା ପାଳନ୍ତି, ଶାନ୍ତି ମୈତ୍ରୀ ଗୁଣେ ପରଜା ପାଳନ୍ତି, ଯାଜା ବିଷ ଉଡ଼ୁଥିଲା ଧ୍ୱଜା।
ରାଜ୍ୟ ଶିବଦତ୍ତ ମନେ ରଖିଥା ପଣ୍ଡା ଭାଇନା ରାଜ୍ୟ ଶିବଦତ୍ତ ରାଜା ରାଣୀଙ୍କର ନାମ ହେଉଛି କନକାବତୀ ରାଜାଙ୍କ ନାମ ରାଜାଙ୍କର ନାମ ହେଉଛି କମ୍ବୁକଣ୍ଠ କମ୍ବୁକଣ୍ଠ ରାଜା ଶିବଦତ୍ତ ରାଜ୍ୟ ରାଣୀଙ୍କର ନାମ କନକାବତୀ ସନ୍ତାନ ସନ୍ତତି ରାଣୀଙ୍କର ନଥିଲେ ଶିବ ପାର୍ବତୀଙ୍କ ଆରାଧନା କରି ରାଜା ଗୋଟିଏ ଝିଅ ପାଇଥିଲେ ମୁଖ୍ୟାଂଶରେ କାବ୍ୟ ନାୟିକା ଯିଏ ମୁଁ ତାରି ନାଁ କହୁଛି ସତୀକୁଳ ହୀରା ରୂପ ଗୋଳାମାଳା ରାଣୀ ତା କନକାବତୀ ହର ପାର୍ବତୀଙ୍କୁ ଆରାଧନା କରି ତେଣୁ ଲଭିଛି ଏକ ଦୁଇ ତିରେ ସତୀ କନ୍ୟା ନାମ ବାବୁ ପ୍ରାର୍ଥନା ପରିସର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ବଡ଼ ଖୁସି ଲାଗେ ଆନନ୍ଦ ଲାଗେ ଭାଗ୍ୟରେ ଥିଲେ ମିଳେ ଭାଗ୍ୟବାନ ଏକଥା ଉପଲବ୍ଧି କରିବେ ଭାଗ୍ୟବାନ ଏକଥା ଏହାର ମର୍ମ ଅନୁଭବ କରିବେ ଓଡ଼ିଶାର ଅଦିତେୟ ବାଗ୍ନୀ ଭଞ୍ଜ ସାହିତ୍ୟ ବିଶାରଦ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟ ଆମର ପିତୃପତିମ ଯିଏ ନ୍ୟାୟବନ୍ତ ବିଚାରବନ୍ତ ଗୁଣବନ୍ତ ସବୁ ନୀତିଗୁଣ ଇଏ ନୀତିରେ ଯିଏ ନିପୁଣ ସେ ଜଣେ ଅନନ୍ୟ ପ୍ରତିଭା ସିଏ ଆମ ଆଖି ଆଗରେ ପଣ୍ଡା ଭାଇନା ମୋ କଥାଟାକୁ ଧ୍ୟାନ ଦିଅ ରାଜା ହର ପାର୍ବତୀଙ୍କୁ ଆରାଧନା କରି ଯେଉଁ ଝିଅ ଟିକେ ପାଇଥିଲେ ତାହାରି ନାହାନ୍ତି ମଧୁନାବତୀ ସମୟ ନବାନୀ ଆନନ୍ଦ ରାମାୟଣ ବହି କବି ହେଲେ ୟା ରତ୍ନାଙ୍କର ଗର୍ଗବଟୁ ଜନସମାଜ ଭିତରେ ଜନକଲ୍ୟାଣ ଭିତରେ ଏକଥା କ'ଣ ଅଛି କ'ଣ ଜନସମାଜରେ ଉପକାର ହୋଇପାରେ ପାଲା ଏକ ସତସାହିତ୍ୟ କଳା ୟା ଭିତରେ ବେଦ ଉପନିଷଦ ଗୀତା ଭାଗବତ ଛାନ୍ଦ ପ୍ରବନ୍ଧ କାବ୍ୟ ନାଟକ ସାହିତ୍ୟ ସଂସ୍କୃତ ପୁରାଣ ଇତିହାସର ସମାରୋହରେ ପାଲା ଆପଣଙ୍କ ଆଗରେ ଯେଉଁ ବିଷୟବସ୍ତୁ ଉପସ୍ଥାପନା କରିଛି ହର ପାର୍ବତୀଙ୍କୁ ଆରାଧନା କରି ସେ ଝିଅର ନାମ ରାଜା ଦେଇଛନ୍ତି ମଧୁନାବତୀ ରୂପ ଗୁଣରେ ତ୍ରିଧରିତ୍ରୀ କି ଜିଣିଛି ହେ ବିଦଗ୍ଧ ମଣ୍ଡଳୀ ସ୍ୱର୍ଗମର୍ତ୍ତୀୟ ପାତାଳରେ ଏଭଳି ଆଉ କନ୍ୟା ନଥିବେ ଇଏ କେତେ ଦୂର ଯଥାର୍ଥତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ଗୋଟିଏ ପଦ ଲକ୍ଷେ ବୋଲିକି ଲାଭ ନାହିଁ ଗାଇ ଯାଇଲେ ଗାୟକ ହେଲେ ଆଜା ପଣ୍ଡା ଭାଇନା କ'ଣ କରିବ ଭାଗ୍ୟର କଥା ଆଜି ନମଃ ବ୍ରହ୍ମଣ୍ୟ ଦେବାୟ ଆଜି ତ ବ୍ରାହ୍ମଣ ବେହେରାଙ୍କ ଭିତରେ କଥା ଆଉ ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲ ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିଲେ କ'ଣ ପାଇଁ ବ୍ରହ୍ମା ସେ ଝିଅକୁ ନିର୍ମାଣ କରିଛନ୍ତି ସିଏ ବ୍ରହ୍ମାଙ୍କୁ ହିଁ ଜଣା ଅନ୍ୟମାନେ କେହି ଜାଣିପାରିବେ ନା ଯେତେବେଳେ କନ୍ୟା ବିବାହ ଉପଯୋଗ୍ୟ ରାଜାଙ୍କ ମୁଣ୍ଡରେ ଗୁରୁ ଚିନ୍ତା ଇଏ କନ୍ୟା ହେଉଛି ରତ୍ନ ଉପଯୁକ୍ତ ପାତ୍ର ସହିତ ତାକୁ ଅର୍ପଣ କରିବା ଠିକ ବେଳରେ ଠିକ କଥା କରିବା ରାଜା ସଦାବେଳେ ଚିନ୍ତା କଲେ କ'ଣ କରିବି ଉପଯୁକ୍ତ ବର ସହିତ ଏହାକୁ ବିବାହ ଦେଇ ମୁଁ ବାନପ୍ରସ୍ତି ହେବି ରାଜାଙ୍କର ମୂଳ ଲକ୍ଷ୍ୟ ସେଦିନ ରାଜସଭା ଉପରେ ବସି ସମସ୍ତ ମନ୍ତ୍ରୀ ପରିଷଦ ବର୍ଗ ଇତ୍ୟାଦି କହିଲେ ମୋ କନ୍ୟା କାହାକୁ ଦାନ କରିବା କାହାରି ଆଜ୍ଞା ସେ ଭଳିଆ ସାହସ ହେଲାନି ଏ ଝିଅକୁ କାହାକୁ ବିବାହ ଦେବା କାହିଁକି ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କ୍ଷୀର ସାଗର ଦର ଆଦରିଛି ନବ ମୁଦିର ଜ୍ୟୋତି ସଙ୍ଗ ମଣ୍ଡଳୀ
ଲବଦୀପ ପୃଥିବୀରୁ ରାଜାମାନଙ୍କୁ ଡକେଇବା ସ୍ୱୟମ୍ବର କରିବା ଏ କଥା ସଭା ସ୍ୱୀକୃତି ଦେଇଛି। କିନ୍ତୁ ମନ୍ତ୍ରୀ କହିଲେ ରାଜା କହିଲେ ମନ୍ତ୍ରୀ ମୁଁ ସମସ୍ତଙ୍କୁ ଡାକିପାରେ କିନ୍ତୁ ଅଯୋଧ୍ୟାରେ ରାଜା ରାମ ତାଙ୍କ ବଂଶରେ ଆଠ ଜଣ ପୁଅ ଜନ୍ମ ହେଇଛନ୍ତି। ରାମଙ୍କର ଦୁଇ ପୁଅ ଲବକୁଶ, ଲକ୍ଷ୍ମଣଙ୍କର ଦୁଇ ପୁଅ ଚିତ୍ରକେତୁ ଅଙ୍ଗଦସେନ, ଭରତଙ୍କର ଦୁଇ ପୁଅ ତକ୍ଷ ଆଉ ପୁଷ୍କଳ। ଭାଇନାଙ୍କ ପ୍ରଶ୍ନ ମୋର ରହିଲା, ଶତ୍ରୁଘ୍ନଙ୍କର ଯୋଉ ପୁଅ ଦୁଇ ତାଙ୍କ ନାଁ କ'ଣ, ତାଙ୍କ ମା ନାଁ କ'ଣ? ଆପଣଙ୍କୁ ଏ ପ୍ରଶ୍ନ ରହିବ। ତେଣୁ ମୁଁ ସେ ଏ ଆଠ ଜଣଙ୍କୁ ନିମନ୍ତ୍ରଣ ଦେବିନି। କ'ଣ ପାଇଁ ଆପଣ ଆଠ ଜଣଙ୍କୁ ନିମନ୍ତ୍ରଣ ଦେବେନି? ନା, ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ବୀରେନ୍ଦ୍ର ମୌଳି ମଣ୍ଡନ, ଶ୍ରେଷ୍ଠ ଧାନୁକୀ, କିନ୍ତୁ ଚାରି ଜଣ ନାରୀମାନଙ୍କ ପ୍ରତି ସେ ଅମର୍ଯ୍ୟାଦା କରିଛନ୍ତି। ଗୋଟିଏ ନାରୀକେ ପ୍ରାଣରେ ମାଇଲେ, ଦ୍ୱିତୀୟ ନାରୀକି ନିର୍ଯାତନା ଦେଲେ, ତୃତୀୟ ନାରୀକି ଅପମାନ ଦେଲେ, ଚତୁର୍ଥ ନାରୀକି ସେ ନିର୍ବାସନ ଦେଇଛନ୍ତି। ମନ୍ତ୍ରୀ କହିଲେ ମଣିମା ଆପଣ କହନ୍ତୁ ବିସ୍ତୃତ ଭାବରେ, ପ୍ରାଣରେ ବଦ୍ଧ ତାଡ଼କି, ନିର୍ଯାତନା ଶୂର୍ପଣଖା, ଅପମାନ ପାଇଛି ତାରା, ଏବଂ ସୀତା ଭଳି ନାରୀ ପାଇଛି ନିର୍ବାସନ। ନାରୀ ଯେତେ ଦୋଷ କରୁ ସେ ବୋଧ ଯୋଗ୍ୟା ନୁହେଁ। ରାମ ବୀରେନ୍ଦ୍ର ମୌଳି ମଣ୍ଡନ ହେଲେ କହିବ ତାଙ୍କ ଯଶରେ କଳଙ୍କ ଲାଗିଛି। ଗଙ୍ଗାଧର ମେହର ନିଦ୍ରିତ ନିରସ୍ତ ଶରଣ ଆଗତ ଏମାନଙ୍କ ବଳେ ନାଶ କଲେ ଲାଗେ ବିରୋଧରେ କଳଙ୍କ। ଏ ଛଅ ଜଣକୁ ଯିଏ ମାରେ ବିରୋଧରେ କଳଙ୍କ ଲାଗେ। ରାମ ପ୍ରଥମ ତ ବାହାରିଲେ ତାଙ୍କ ଧନୁରେ ଶିକାର ହେଇଛି କି? ତାଡ଼କି ନାରୀ ନା ପୁରୁଷ ହେଲେ, ତାହେଲେ ଗୋଟାଏ ନାରୀ ନିର୍ଯାତନା ପାଇଛି, ଗୋଟାଏ ଚିଠିର ଯୋଡ଼େ ଅର୍ଥ କି? ତାହେଲେ ଲକ୍ଷ୍ମଣ ବୁଝିବା ଠିକ ନା ଶୂର୍ପଣଖା ବୁଝିବା ଠିକ? ଦଣ୍ଡକାରଣ୍ୟ ରାମ ସୁନ୍ଦର ତା ଆଗରୁ ଉପସ୍ଥିତ ହୋଇଥିଲେ ଦଣ୍ଡକାରଣ୍ୟରେ, ଅନେକ ଋଷି ରାମଙ୍କ ରୂପକୁ ଦେଖି ଲୋଭ କରିଦେଲେ। ଜଣେ ବିଧବା ନାରୀ ଲୋଭ କରିଦେଲା ବୋଲି ସେଥିରେ କ'ଣ ବେଦ ଅଶୁଦ୍ଧ ହେଇଗଲା? ତାକୁ ଆପଣ କ'ଣ କଲେ? ଗୋଟାଏ ଚିଠି ଲେଖିଲେ, ଇଏ ଲକ୍ଷ୍ମଣ ହାତରେ ଦେଲେ, ଲକ୍ଷ୍ମଣଙ୍କ ପାଖକୁ ଶୂର୍ପଣଖା ନେଇକି ଯାଉଛି। ବାବୁ ନା କୋଶିରି ଦାନ ଯୋଗ୍ୟ ଦୋଷାକୁ ବିହାର କାନନ କରି ଦ୍ୱନ୍ଦ୍ୱରେ ପଡ଼ିଲେ ଦୁଇ ଜଣ। ଶୂର୍ପଣଖା କହିଲା ମୋ ପାଇଁ ଲେଖିଛନ୍ତି, ଲକ୍ଷ୍ମଣ କହିଲେ ଭାଇ ନାକ କାନ କାଟିବା ପାଇଁ ଲେଖିଛନ୍ତି। କୋଉ ଅର୍ଥରେ ଲେଖା ହେଇଛି? ଏଇଟା ମର୍ଯ୍ୟାଦାପୂର୍ଣ୍ଣ କାମ କି ଯୋଡ଼େଇ ଲୋକକୁ ଦ୍ୱନ୍ଦ୍ୱରେ ପକେଇବା? ତୃତୀୟ, ବାଳିକି ମାରିଲେ ରାମ ସୁଗ୍ରୀବକୁ ରାଜ୍ୟ ଦେଲେ, ତା ପତ୍ନୀ ତାରାକୁ ତା ସାଥିରେ ବିବାହ ଦେଲେ। ରାବଣକୁ ମାରିଲେ ରାମ, ବିଭୀଷଣକୁ ଦେଲେ ରାଜ୍ୟ, ତା ସ୍ତ୍ରୀ ମନ୍ଦୋଦରୀକି ବିବାହ କଲା। କିଏ ବିଭୀଷଣ? ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ। ହେ ରାମ ଶ୍ୟାମ ସୁନ୍ଦର ଅଛ ଦତ୍ତ କହରି ସୁଗ୍ରୀବରେ ତାରା ବିଭି ଛଣେ ମନ୍ଦୋଦରୀ। ମନ୍ଦୋଦରୀ ତୁ ସତୀ, ତାରା ତୁ ସତୀ, ବିବାହ ବେଦି ଉପରେ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଦୁଇ ଜଣ ସତୀ, ପଞ୍ଚକନ୍ୟା ଭିତରେ ଗଣା। କିନ୍ତୁ କର୍ମକାଣ୍ଡ, ବିହାରୀ କର୍ମକାଣ୍ଡ, କୌତୁକ ସତ୍ର ବନ୍ଧା ହେଲା ବେଳେ ରାବଣ ସିଏ ମନ୍ଦୋଦରୀ, ସୁଗ୍ରୀବର ସିଏ ତାରା। କାଇଁ ମତେ ଅପମାନ ଦେଲେ ଆପଣ? ଯଦି ରାବଣ ସିଏ ମନ୍ଦୋଦରୀ, କାଇଁ ବାଳି ସିଏ ତାରା ନହେଲା? ଯଦି ହେଲା ସୁଗ୍ରୀବର ସିଏ ତାରା, କାଇଁ ବିଭୀଷଣ ସିଏ ମନ୍ଦୋଦରୀ ନହେଲା? ଆପଣ ଏଇଟା ମର୍ଯ୍ୟାଦାପୂର୍ଣ୍ଣ କାମ କଲେ କି? ଦ୍ୱିତୀୟ ସୀତାଙ୍କ ଠାରୁ ଏତେ ପରିଚୟ ପାଇବା ପରେ ରାମ ତାକୁ ନିର୍ବାସନ ଦେଲେ, ତାହେଲେ ଭାଇନା ଏମାନେ ନିମନ୍ତ୍ରଣ ପାଇବେନି। ଏଇଠୁ ଅନ୍ୟ ରାଜକୁମାର ମାନେ ନିମନ୍ତ୍ରଣ ପାଇବେ, ସ୍ୱୟମ୍ବର ସଭାକୁ ଆସିବେ। ହେଲେ ମୁଁ ଏତିକିରେ ବିଦାୟ ନେଉଛି, ମୁଁ ଯାଉଛି, ମନେ ପକାଉଥିବ ମୁଁ ଯାଉଛି, ମନେ ପକାଉଥିବ ମୁଁ ଯାଉଛି, ମନେ ପକାଉଥିବ ମୁଁ ଯାଉଛି, ମନେ ପକାଉଥିବ ମୁଁ ଯାଉଛି, ବଉଳ ଅଶୋକ କହି ଆଜି ମୁଁ ଯାଉଛି ଛାଡ଼ି। ରହିଯା।
ମଦନାବତୀ ସ୍ୱୟମ୍ବରର ପ୍ରଥମ ଭାଗ ଆମର ଶେଷ ହେଲା। ମୁରଲୀଧର ବେହେରା ପାଲା ଯେତେକ କରିଛନ୍ତି ଆମ ପାଖରେ ଆମେ ତାଙ୍କ ସହିତ ପରିଚିତ ହେଇଛୁ। ସୁନ୍ଦର ଭାବରେ ତାଙ୍କର ପରିବେଷଣ ରୀତି, ତେଣୁ ତାଙ୍କୁ ସାଧୁବାଦ ଦେଉଛି। ଏବଂ ସେ ଯେଉଁ ପରିଚୟଟି ଦେଇକରି ଆକୁ କଲେ ମଦନାବତୀ, ମଦନାବତୀ ତାର ସ୍ୱୟମ୍ବର ହେବ ରାଜାଙ୍କର, ସେ ହେଉଛି ଅଲିଅଳ କନ୍ୟା, ଏତିକି ମାତ୍ର ସେ ଆମକୁ କହିଛନ୍ତି। ବିଷୟବସ୍ତୁ ବହୁତ ଅଛି, ବହୁତ କଥା ବାକି ରହିଗଲା। ପରବର୍ତ୍ତୀ ଯିଏ ଆସିବେ ସେ ବିଶ୍ୱନାଥ ପଣ୍ଡା, ତାଙ୍କ ଭାଗରେ ପଡ଼ିଲା ସେ ବାକି ତକ ଆମକୁ ଜଣାଇବେ ଏ ମଦନାବତୀର କ'ଣ ହେଲା, ସ୍ୱୟମ୍ବର ହେବ କେବେ, କିଏ ଆସିଲେ। ତେଣୁ ଇଏ ବଡ଼ ବିଚିତ୍ର କଥା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଯାହାଙ୍କର ନାମ ଜଗତ ଘୋଷୁଛି, ଏଇ ରାଜା ଏତେ ଅହଙ୍କାର ତାଙ୍କର, ସେ ତାଙ୍କୁ ନିମନ୍ତ୍ରଣ ଦେବେନି। ଆରେ ତୁମେ ନିମନ୍ତ୍ରଣ ନଦେଲେ ତାଙ୍କର କ'ଣ ଭାସିଯିବ, କିନ୍ତୁ ସେ ଦେବେନି କାହିଁକି ନା, ଗୁଡ଼ାଏ ବୃଥା ଅଭିଯୋଗ କଲେ। ତେଣୁ ସେ ଅଭିଯୋଗର ଉତ୍ତରଟା ନିଶ୍ଚୟ ଆମେ ଚାହିଁବୁ ବିଶ୍ୱନାଥ ବାବୁ, ସେ ଯଦି ରାଜି ହେଉଥିବେ ଅଭିଯୋଗ ଠିକ୍ ତାହେଲେ ଆମେ କିଛି କହିବାର ନାହିଁ, ଯଦି ଅଭିଯୋଗ ଠିକ୍ ନୁହେଁ ସେ ଆମକୁ ଜଣାଇବେ। ସେ ଆସନ୍ତୁ, ଏସବୁ କଥା ଆରମ୍ଭ କରନ୍ତୁ। ଛାତି ପଥର କଲିଣି ସହି ସହି ଆଗୋ ପ୍ରିୟ ସହି ଛାତି ପ ମାଙ୍ଗଳିକ ଅନୁଷ୍ଠାନ ପରମ ବ୍ରହ୍ମ ମର୍ଯ୍ୟାଦା ପୂର୍ଣ୍ଣ ପୁରୁଷ ରାମଚନ୍ଦ୍ରଙ୍କର ବିଷୟ କଥା ସେଇ କଥା ପଡ଼ିଛି। ମୋର ବେହେରା ଭାଇ କ'ଣ କଲେ, ଆଜି ତ ନୂଆ ଦେଖା ନୁହଁ, ନାଇଁ ନାଇଁ, ଇଏ ଅନେକ ଥର ବାଦ ପେଣ୍ଡାଲରେ ତାଙ୍କର ମୋର ପାଲା ହୋଇଛି। ଆଚ୍ଛା ପୁଅ କହିଛନ୍ତି ଦେବ ଋଷି ନାରଦ ଯାଇଛନ୍ତି ରାମଚନ୍ଦ୍ରଙ୍କ ନିକଟକୁ ଦର୍ଶନ କରିବା ପାଇଁ, ଏଣେ କମ୍ବୁକଣ୍ଠ ରାଜା ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଯେ ମୁଁ ସୂର୍ଯ୍ୟ ବଂଶରେ କନ୍ୟାକୁ ଦେବି ନାହିଁ। ଭାଇ
ଏଥିପାଇଁ କନ୍ୟାକୁ ଦବା ପାଇଁ କମ୍ବୁକଣ୍ଠ ମନା କରିନାହାନ୍ତି। କାହିଁକି ନା ଜଣେ ଗାୟକ ବନ୍ଧୁ ଆଲୋଚନା କଲେ ଦ୍ୱିତୀୟ ଗାୟକ ତାକୁ ସମାଲୋଚନା ପଦେ କରିବ। ଭାଇ ରାମଚନ୍ଦ୍ରଙ୍କ ବଂଶକୁ ବା ସୂର୍ଯ୍ୟ ବଂଶକୁ କନ୍ୟା ଦେବା ପାଇଁ କାହିଁକି ସେ ମନା କରିଥିଲେ ଜାଣିଛ? କମ୍ବୁକଣ୍ଠ ହେଉଛନ୍ତି ଶୈବ ଉପାସକ। ଶିବ ଉପାସକ କମ୍ବୁକଣ୍ଠ ଶୈବ ଉପାସକ, ସିଏ ଶିବ ପୂଜା ଲୋଭି ମଦନାବତୀକୁ ପାଇଥିଲେ। ପୁଅ ଗୋଟିଏ ପଦ ହରେ ବାପା ଲାବଣ୍ୟବତୀ ଛାନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ପ୍ରଥମ ପଦଟି ମଦନ। ବେହେରା ଭାଇ ତ କହିଛନ୍ତି ଯେ ପାଲା ସହଜ କଥା ନୁହଁ, ହଉ ଏ ପଣ୍ଡା ବେହେରାଙ୍କର କଥା ନାହିଁ। ହଉ କଣ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? କଲେ ଜୟ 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 ରାମ ଜନକ ସୁଖଦ ରାମ ଜନକ ସୁଖଦ ଭୀମହର ସଦାନରେ ସଦା ବିଷା ଉପମା ଭଞ୍ଜ ବିରସ୍ୟ ଯେତେ ଓଡ଼ିଆ ସାହିତ୍ୟର ଉପମାମୟ ଉପମେୟ ଅଛି ଭଞ୍ଜଙ୍କ ତଳେ ପୁଅ ମୋର ମାନ୍ୟବର ଆରେ ଯିଏ ଓଡ଼ିଶାର ପାଲା ଜଗତର ନୁହେଁ ସମଗ୍ର ଏ ଓଡ଼ିଆ ସାହିତ୍ୟର ଯିଏ ସ୍ରଷ୍ଟା କହିଲେ ଚଳେ ଡକ୍ଟର ରଜତ କୁମାର କର ମହୋଦୟ। ମୋର ଶପଥ ସାର୍, ଏ ଅନୁଷ୍ଠାନ ଏ ପାଲା ଚ୍ୟାନେଲର ଯେଉଁ ପାଲା ପାଇଁ ଏ ଚ୍ୟାନେଲ ଯୋଗୁଁ ଓଡ଼ିଶାର ପ୍ରତ୍ୟେକ ଛୋଟ ବଡ଼ କଳାକାର ପାଲା ପରିବେଷଣ କରିପାରୁଛନ୍ତି। ତେଣୁକରି ଏ ଅନୁଷ୍ଠାନର ମଙ୍ଗଳ ହବ, ସମସ୍ତ ବିଶ୍ୱର ମଙ୍ଗଳ ହବ। ଲାବଣ୍ୟବତୀ ଛାନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଜୟ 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 ରାମ ଜନକ ସୁଖଦ, ତୁମେ ଜନକଙ୍କର ସୁଖଦ। ଜନକ ମହର୍ଷି ତାଙ୍କର କନ୍ୟା ମା ସୀତାଙ୍କୁ ଶିବଧନୁ ଭଗ୍ନ କରି ବିବାହ ହୋଇ ଜନକ ଋଷିଙ୍କୁ ସୁଖ ଦାନ କରିଥିଲେ। ପୁଣି ଭୀମ ହରଷ ଦାନରେ ସଦା ବିଶାରଦ। ଭୀମ ବୋଲନ୍ତି ମହାଦେବ, ମହାଦେବଙ୍କୁ ଯିଏ ସମଗ୍ର ଚତୁର୍ବର୍ଗ ଫଳ ଦେଇପାରିଥିଲେ ସେ ଭୀମ, ସେଇ ଯୋଉ ମହାଦେବ ଯାହାଙ୍କ ପାଦକୁ ଅନୁସରଣ କରନ୍ତି ଠିକ୍, ତାଙ୍କୁ ଯିଏ ପୂଜା କରି ଯେଉଁ କମ୍ବୁକଣ୍ଠ ପାଇଥିଲେ କନ୍ୟା ମଦନାବତୀକୁ ପାଇଥିଲେ। ତେଣୁକରି ମଦନାବତୀକୁ ବିବାହ କରିବାକୁ ସୂର୍ଯ୍ୟ ବଂଶକୁ ସିଏ ଅପମାନ ଦେଇନଥିଲେ, ଦେଇଥିଲେ କ'ଣ? କମ୍ବୁ କହିଲେ ହେ ମନ୍ତ୍ରୀ, ମୋର ଆରାଧ୍ୟ ଦେବତା ହଉଛନ୍ତି ଦେବ ଦେବ ମହାଦେବ। ମହାଦେବ ଯେତେବେଳେ ଆରାଧ୍ୟ ଦେବତା, ମୁଁ କଦାପି ସୂର୍ଯ୍ୟ ବଂଶରେ ମୋ କନ୍ୟାକୁ ଦେବି ନାହିଁ। କାହିଁକି କହୁଥିବି ନା ଶିବ ସଦା ସର୍ବଦା ରାମ ରାମ ଭଜନ ଅର୍ଚ୍ଚନ ଶ୍ରବଣ କୀର୍ତ୍ତନ କର। ତେଣୁକରି ମୋ ପ୍ରଭୁ ଜଗତ ପିତା ଉମାପତି ଶିବ ଶିବ ସିଏ ଯାହାଙ୍କୁ ପୂଜା କରିଛନ୍ତି ତାଙ୍କର ଯିଏ ଆରାଧ୍ୟ ଦେବତା ହଉଛନ୍ତି ଦେବ ଦେବ ନାରାୟଣ ରାମଚନ୍ଦ୍ର ସେ ହଉଛନ୍ତି ମୋର ପୂଜ୍ୟ। ଆଜ୍ଞା, ତେଣୁକରି ମୁଁ ଯଦି କନ୍ୟାକୁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କର
ଆଠ ପୁତ୍ର ଭିତରୁ ଜଣକୁ ହେଲେ ପୁତ୍ରକୁ କନ୍ୟାକୁ ଦେବି, ସେ କନ୍ୟା ହବ ତାଙ୍କର କୁଳବଧୁ। କୁଳବଧୁ ହେଲେ ମୁଁ ତାଙ୍କର ହେବି ଶ୍ୱଶୁର, ରାମଙ୍କର ହେବି ସମୁନ୍ଧି, ଲକ୍ଷ୍ମଣଙ୍କର ହେବି ସମୁନ୍ଧି। ତେଣୁ କରି ମୋ ପ୍ରଭୁ ଶିବ ଯାହାଙ୍କର ପାଦକୁ ଧ୍ୟାନ କରିଛନ୍ତି, ମୁଁ ତାଙ୍କର ସମୁନ୍ଧି ହବାକୁ ଯୋଗ୍ୟ ନୁହରେ। ବେହେରା ଭାଇ ମୋର ଯୋଉ କଥା କହିଲେ, ବେହେରା ଭାଇ କହିଲେ ଏଥିପାଇଁ ଅପମାନ ନାରୀମାନଙ୍କୁ ନିର୍ଯାତନା ଦେବା ପାଇଁ ରାମଚନ୍ଦ୍ରଙ୍କୁ ମନା କରିନଥିଲେ କନ୍ୟା ଦେବା ପାଇଁ। ହଉ ଛାଡ଼ି ଦିଅ ଭାଇ, ତାହେଲେ ଦେବର୍ଷି ନାରଦ ରାଜା ମନ୍ତ୍ରୀ ଦୁଇ ଜଣ ଯାକ କଥାବାର୍ତ୍ତା ହେଲା ବେଳେ ଦେବର୍ଷି ନାରଦ ମନଜାନରେ ବସି ମହତୀ ବୀଣାକୁ ବଜାଇ ଅଯୋଧ୍ୟାରୁ ଫେରୁଥିଲେ। ଲେଖିଲେ ଗାୟକ ବାପା ରତ୍ନ ଜ୍ଞାନ ସାଗର ନରୋତ୍ତମ ମହାପାତ୍ର ମୋର ଗୁରୁଦେବ ଆଜ୍ଞା। ଲେଖାଟି କେମିତି, ସେ କଣ ଲେଖିଲେ ନା, ଧୀରେ ଘେନ ଧୀର ମାନସ ଅତି ଦିବ୍ୟ ଏ ରସ ହେ ଦିନେ ଦେବଜ୍ୟୋତି ନାରଦ ଅଯୋଧ୍ୟାରେ ପ୍ରବେଶ ଯାଇ ରାମଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଦେବର୍ଷି ନାରଦ କହିଲେ, ହେ ମର୍ଯ୍ୟାଦା ପୂର୍ଣ୍ଣ ପୁରୁଷ ରାମଚନ୍ଦ୍ର, ବେହେରା ଭାଇଙ୍କ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଦେବି। ଆଜ୍ଞା, ନାରଦ ରାମଚନ୍ଦ୍ରଙ୍କ ପାଖରେ ଯାଇ କହିଦେଇଛନ୍ତି, ହେ ପ୍ରଭୁ ପୁଣି ଯାଉଛନ୍ତି କେମିତି। ଏ ବାପା, ଭଟି କାବ୍ୟରେ କବି ଭଟି ଲେଖିଲେ କଣ ଲେଖିଲେ, କହିଲେ ତତ ଶରତ ଚନ୍ଦ୍ର କରାଭିରାମେ ଋତୁ ସର୍ପିବି ପାଂଶୁ ବିବାହ ସୁନାଳେ ଜଟାସ୍ତରି ଦିଅନ୍ତି ମିବାମ୍ବୁ ବାହ ସର୍ପିବି ପାଂଶୁ ଶାଶ୍ୱତ। ଆଜ୍ଞା, ଭଟି କାବ୍ୟରେ ଭଟି କବି ଲେଖିଲେ ଦେବର୍ଷି ନାରଦ ରାମଚନ୍ଦ୍ରଙ୍କ ନିକଟକୁ ଯେତେବେଳେ ଯାଉଛନ୍ତି ସେତେବେଳେ ତାଙ୍କର ରୂପଟା କୁହ କେମିତି ଥିଲା, କେମିତି ଲେଖିଲେ ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଏଇ ଶ୍ଳୋକ ଭଟି ଶ୍ଳୋକକୁ ଓଡ଼ିଆ ଅନୁବାଦ କରିଛନ୍ତି। କୁହ, ଆରେ ବହିଛନ୍ତି ମୁନି କବି ଯଦୁମଣି ମହାପାତ୍ର ଉତ୍କଳର ଘଣ୍ଟ ସେ ଗୋଟିଏ ପଦ କହିଲେ, କଣ କହିଲେ, ସିଏ କହିଛନ୍ତି ମୁଁ ଶୂଦ୍ର କବି, ଶୂଦ୍ର ବୋଲି ବିଚାର କରିବେନି, ଶୂଦ୍ର ମୁଖ ଏ ହୋଇଛି ବାହାର, ରୁଦ୍ରତା ବହି କେହି ନ ବିଚାର।
हे जनसमूह माननीय मोर विद्वान मंडली जदुमणि कहले मुझे शूद्र शूद्र मुखर बाहरी मत रुद्रता विचार करना से पु मोर गुण विशारद पंडित मंडली बारे राम पचारे आपण कुत्र कार्य प्रयात कहीं रघुवीर मुसबार कारण कंबुकंठ राजा तार कन्या मदनावती को देवाई ये पृथ्वी सबुआड़े निमंत्रण दबा को कथबार्ता है किंतु सूर्य वंश को अवमानित करी सूर्य वंश को तार कन्या मदनावती की देव नाही बोली प्रतिज्ञाबद्ध रामचंद्र कहले देवर्षि अरे कंभुकंठ ता कन्या मदनावती की देव नाही आज्ञा प्रश्न उत्तर ये मो बेहरा भाई के दे देवी सी भाई छ पु मुझे कह शत्रुघ्न सुतकृति हूँ नारी दुईटी पु गोटे हूँ जुपकेतु ज्येष्ठ पुत्र कनिष्ठ पुत्र हेले सुबाहु बेहरा भाई मोर बसी करी ठीक हेला कि भूल कला हेला एक कथा से चिंता करिवे नहीं चिंता कर सारलेनी चिंता कर सारलेनी ठीक ही नोटो भाई आज्ञा देवर्षि नारद जेते बेले प्रभु को पाखरे एक कथा कहले रामचंद्र तो क्रोधानित पुरुष नुहंती नहीं नहीं श्यामल शांत मृति अच्छा सीए कहीं कि देवर्षि नारद कथे नारद तो हूँ कलिया नारद निश्चित कहीं कलिया जान मोर पंडित मंडली मंडित होजपी रद राम ठाकुर ये धूप के तुमको करदेवी स्वयं घर प्रभु प्रभु रामचंद्र मु आपन को निकट रे आउ रही पारिबी नाही मु जाउ छे जुपकेतु निकट को जाय जंगल भितरे जुपकेतु निकट रे देवर्षि नारद पहुंची जाई डाकिले जुपकेतु अरे तो पाई गुटे दिव्य सुंदरी कन्या मु ठीक करछि कंबुकंठर कन्या मदनावती सुंदरी हो विश्व सुंदरी छे रमा के उर्वशी होसा रति सती हर जसा हे रति होति सर उदयनाथ रथ उदयनाथ रथ ए पदटी लेखि चोंती ठीक केउ काव्य रे कर्णबद्ध काव्य रे अरे रमा के उर्वशी होसा रति सती हर जसा उदयनाथ रथ सोना देखिले रमा की उर्वशी उषा ए जुपकेतु अरे से रमा लक्ष्मी पद्मालया पद्मा कमला से हरि प्रिया इंदिरा लोक महात्मा क्षीराब्धितन ए धरि जी रे से होचंदि रमा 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 ठारु आहुरी सुंदरी रमा की उर्वशी इंद्रंकर अष्टसा भितरु उर्वशी ठारु से सुंदरी रमा की उर्वशी उषा बाणा बाणासुर नारी उषा उषा ठारु आहुरी सुंदरी ए पुओ से कन्या को तो पाई मु ठीक कर मो संगरे आसे निकट रे मदनावती अछंती
ତୁମେ ତାକୁ ଦେଖିବ ସିଏ ତମକୁ ଦେଖିବ। ଏ ପୁଅ ହଁ ଆରେ ବେହେରା ବାବୁ ମୋର କେତେ କଥା ଗୁଡ଼ିଏ କହିଦେଲେ ଆଜ୍ଞା ତାଙ୍କ ପାଇଁ ଏ ପ୍ରଶ୍ନଟି ମୋର ରହିଛି। ହଉ ନାରୀମାନେ କେତେ ଜାଗାରେ ସିନ୍ଦୁର ଲଗାନ୍ତି ଆଜ୍ଞା ଗୋଟି ଗୋଟି କରି ବୁଝାଇ କରି କହିବ। ହଁ କାହିଁକି ଲଗାନ୍ତି ସିନ୍ଦୁରର ତାତ୍ପର୍ଯ୍ୟତା କ'ଣ କ'ଣ ଏ କଥାଟି ମଧ୍ୟ କହିବ। ଏ ନଟ ଭାଇ ଏଇଠି ମୁଁ ଛାଡ଼ି ଯାଉଛି ତମ ବିଷୟ ମଦନାବତୀ। ମଦନାବତୀର ଯୁବକେତୁ ସହିତ ବିବାହର ହବ ବିବାହର ହେଲେ ଯେତେ ପୁତ୍ର ରାଜପୁତ୍ର ଆସିଥିବେ ସବୁ ଅପମାନ ପାଇ ଫେରିଯିବେ। ନଟ ଭାଇ ଆରେ ମାନସ ରାଧା ମଦନାବତୀ ସ୍ୱୟମ୍ବର ଆମର ଦୁଇ ଭାଗରେ ଶେଷ ହେଲା। ପ୍ରଥମ ଭାଗ ଆମର କରିଥିଲେ ମୁରଲୀଧର ବେହେରା, ଦ୍ୱିତୀୟ ଭାଗରେ ଅଛନ୍ତି ବିଶ୍ୱନାଥ ପଣ୍ଡା। ବିଶ୍ୱନାଥ ପଣ୍ଡା ଆମର ପ୍ରଥମ ଥର ପାଇଁ ଆସୁଛନ୍ତି, କିଛି ଚିନ୍ତା ନାହିଁ, ସେ ତାଙ୍କର କାର୍ଯ୍ୟ କରିଛନ୍ତି, ଆଉ ଆଉ ଆସିଲେ ଆହୁରି ସେ ଅଭିଜ୍ଞ ହୋଇଯିବେ। ତେଣୁ ସେ ଯାହା କରିଛନ୍ତି ଆମେ ସେଇଥିରୁ ଜାଣିଲେ ଯେ ମଦନାବତୀ ସ୍ୱୟମ୍ବରକୁ ତାଙ୍କ ବାପା ରାମଚନ୍ଦ୍ରଙ୍କୁ ଡାକିବେ ନାହିଁ ବା ରାମଚନ୍ଦ୍ରଙ୍କ ପୁତ୍ରମାନଙ୍କୁ ଡାକିବେନି କି ପୁତ୍ରାମାନଙ୍କୁ ଡାକିବେନି। ଏ କଥା ଆମର ଚତୁର ନାରଦ କଳହପୁର ତାଙ୍କୁ କହୁଛନ୍ତି ଚତୁର ସବୁ କଥା ଜାଣିପାରୁଥିବା ସର୍ବଜ୍ଞାତା ନାରଦ ଶ୍ରୀରାମଙ୍କର ଗୋଚରୀଭୂତ କରିଛନ୍ତି। ଶ୍ରୀରାମ କିଛି କହିଲେ ନା ହଉ କରୁନି ତ ଡାକୁନି ଡାକୁନି ଆଉ କ'ଣ କରିବା। କିନ୍ତୁ ଶତ୍ରୁଘ୍ନଙ୍କର ପୁତ୍ର ଏଥିରେ କ୍ରୋଧାନ୍ୱିତ ହେଇଛନ୍ତି। ଆଚ୍ଛା ଆମକୁ ଡାକିବାନି ହଉ ଦେଖିବା। ତେବୁ ଏଇଥିରେ ଆମର ଏଇଟା ଶେଷ ହେଉଛି ଯେ ଡାକିଲେ ନାହିଁ ଶ୍ରୀରାମଚନ୍ଦ୍ରଙ୍କର ବଂଶଧରକୁ, ଏବଂ ଏ କଥା ଗୋଟେ ଶ୍ରୀରାମଙ୍କ ପ୍ରତି ଗୋଟେ ଆକ୍ଷେପ ବୋଲି ମନେ କଲେ ଶତ୍ରୁଘ୍ନଙ୍କର ପୁତ୍ର। ଆମେ ଦେଖିବା ପରବର୍ତ୍ତ କାଳରେ କ'ଣ ହେଉଛି। ଶ୍ରୀରାମ ଏଥିରେ ପଶୁଛନ୍ତି କି ଶ୍ରୀରାମ ଦୂରରେ ରହିବେ, ତାଙ୍କ ପୁତ୍ରାମାନେ ତାଙ୍କର ଭ୍ରାତୃପୁତ୍ରମାନେ ଆଉ ଏମାନଙ୍କ ଭିତରେ ସଂଗ୍ରାମ ହେବ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା ରହିଲା। ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।